ଆଜିକାଲିର ଡେଟ୍ରେ ଇନଷ୍ଟାଗ୍ରାମରେ ବେଶୀ ମୁଡି ପ୍ରିସେଟ୍ ଯାକ ଭାଇରାଲ ହେଉଛି। ଆଜି ମୁଁ ତୁମକୁ ସେଇଟା ଆକା ଶିଖେଇବି କେମିତି ମୁଡି ପ୍ରିସେଟ୍ ଗୋଟେ ଏଡିଟିଂ କରାହେବ। ମୁଡି ପ୍ରିସେଟ୍ ପାଇଁ ଫାର୍ଷ୍ଟରେ ତ ଫଟୋର ସବଜେକ୍ଟ ଯେଉଁଟାକି ଆମର ଏଇଟା ଅଛି ଏବେ, ଆକୁ ଆମକୁ ବ୍ରାଇଟ୍ ରଖିବାକୁ ପଡ଼ିବ, ବ୍ୟାକଗ୍ରାଉଣ୍ଡ ସବୁ ଡାର୍କ ରଖିବାକୁ ପଡ଼ିବ। ତ ଫାର୍ଷ୍ଟରେ ଆମେ ଏକ୍ସପୋଜର୍କୁ ଟିକେ ବଢ଼େଇବା, ତାପରେ ହାଇଲାଇଟ୍ କମେଇଦେବା, ସ୍ୟାଡୋସ୍ ଟିକେ ବଢ଼ିବ, ହ୍ୱାଇଟ୍ କମେଇବ, ବ୍ଲାକ୍ ଟିକେ ବଢ଼େଇଦେବା। ଏତିକି ହେଇଗଲା, ଭାଲ୍ୟୁ ଯାକ ଦେଖିଦିଅନ୍ତୁ। ତାପରେ ଆମର ଆସିଲା କଲର୍ ସ୍ପ୍ଲାସ୍ ଇଫେକ୍ଟ, ଯାହା ଯେଉଁମାନଙ୍କୁ କଲର୍ ସ୍ପ୍ଲାସ୍ ଇଫେକ୍ଟ ଜଣା ନାହିଁ ମୁଁ ଆଜି ଶିଖାଇ ଦେଉଛି। କଲର୍କୁ ଯାଇକିରି ମିକ୍ସ ଉପରେ ଯିବା, କଲା ପରେ ଆମେ ଏଠୁ ରେଡ଼୍କୁ କମେଇ ଦେବା, ଅରେଞ୍ଜ ବି ଡାଉନ୍, ଗ୍ରୀନ୍ ମଧ୍ୟ ଡାଉନ୍, ତାପରେ ତାପରେ ରେଡ଼୍ ମେଜେଣ୍ଟା ତାକୁ ବି ଡାଉନ୍, ପର୍ପଲ୍ କଲର୍ କମେଇବାନି କାହିଁକି ନା ଆମର ଏ ପାଖରେ ଯେଉଁ ଇଫେକ୍ଟ ଆସୁଛି ସେଇଟା କମିଯାଉଛି। ତାପରେ ଆଉ ଯଦି ଟିକେ ଆକୁ ଫଙ୍କି ଲୁକ୍ ଦେବାର ଅଛି ତାହେଲେ ଆକୁ ଟିକେ ଆମେ ହ୍ୱାଇଟ୍ଟାକୁ ବଢ଼େଇଦେବା, ସରି କମେଇଦେବା। ତାପରେ ଆମେ ଗ୍ରୀନ୍କୁ ଆସିକି ଆର ଲୁମିନେନ୍ସକୁ କମେଇଦେବା, ଆର ମଧ୍ୟ ଲୁମିନେନ୍ସ କମେଇଦେବା। ଆଉ ଥରେ ବ୍ଲୁକୁ ଯାଇକି ଲୁମିନେନ୍ସ ଟିକେ ଆଡ଼ଜଷ୍ଟ କରିଦେବା। ଏତିକି ପାର୍ଟ କମ୍ପ୍ଲିଟ୍ ହେଲା ପରେ ଡେହେଜ୍ ଟିକେ ବଢ଼େଇଦେବା, ଯେଉଁଟାକି ଆଉ ଟିକେ ଡାର୍କ କରିଦେଲା ଫଟୋକୁ ଯେମିତିକି ଦେଖିପାରୁଥିବ। ତାପରେ ଆମେ ଅପ୍ଟିକ୍ସକୁ ଆସିକି ଦୁଇଟା ଯାକ ଫିଲ୍ଟର ଅନ୍ କରିଦେବା, ଯାହାରେ କି ଆମର ନଏଜ୍ ରିଡକ୍ସନ୍ ଏସବୁ ଯାକ କମେଇଦେବ ସେ ଟିକେ। ତାପରେ ଆସିଲା ମେନ୍ ପାର୍ଟ, ଲାଇଟ୍କୁ ଯାଇକି କର୍ଭ, କର୍ଭ ଏଇଟା ଫାଷ୍ଟ କର୍ଭଟାକୁ ଟିକେ ବଢ଼େଇଲେ ଫଟୋ ଡାର୍କ ଲାଇଟ୍ ହେଉଛି, କମେଇଲେ ଡାର୍କ ହେଉଛି, ତ ଆମକୁ ଟିକେ ଡାର୍କ ଦରକାର ତ କମେଇବା। ସେକେଣ୍ଡ କର୍ଭକୁ ଯାଇକରି ଆମକୁ ଟିକେ କମେଇବାକୁ ପଡ଼ିବ, ଆଉ ଟିକେ ଡାର୍କ ହେଲା। ଥାର୍ଡ଼ କର୍ଭରେ ଟିକେ ବଢ଼େଇବାକୁ ପଡ଼ିବ କାହିଁକିନା ଆମର ଏ ଯେଉଁ ଦେଖିପାରୁଥିବେ ଯେମିତିକି ଏ ଲାଇନ୍ଟା, ଏତିକି ଆମକୁ ଲାଇଟ୍ ଦରକାର। ଲାଷ୍ଟ କର୍ଭ ରହିଲା ଏଇଟା, ଯେଉଁଟାକୁ ବଢ଼େଇଲେ ଫଟୋ ଅଧିକ ଫେଡ଼୍ ହୁଏ, କମେଇଲେ ଅଧିକ ଡାର୍କ ହୁଏ, ଯେଉଁଟାକି ଆମକୁ ସେଟ୍ ଦରକାର। ତ ଏତିକି ହେଇଗଲା ପଛେ ଆମର ଏଡ଼ିଟିଂ କମ୍ପ୍ଲିଟ୍। ଆଉ ଯଦି ଅଧିକ ପ୍ରଫେସନାଲି ଫଟୋ ଦରକାର ତାହେଲେ ଆକୁ ସେୟାର କରିକି ଆମେ ସ୍ନାପସିଡ଼୍କୁ ନେବା। ସ୍ନାପସିଡ଼୍କୁ ନେଇକି ଟୁଲ୍ସକୁ ଯିବା, ଗଲା ପରେ ବ୍ରଶ ସିଲେକ୍ଟ କରିକି ସାଚୁରେସନ୍କୁ ମାଇନସ୍ କରିଦେବା, କଲା ପଛରେ ଆରାମସେ ଆରାମସେ ଏଇଟାକୁ ବ୍ରଶ କରିଦେବା। ଯେମିତି ଦେଖିପାରୁଥିବେ ମୁଡ଼ି ପ୍ରିସେଟ୍ ହେଇଗଲା ଆମର କମ୍ପ୍ଲିଟ୍।